हेलो एवरीवन, गुड मॉर्निंग। आपण माने केनता अछन? आशा जी भल थिबे। मुई तो भल अछे। आउ एटा टाइम हे जितला न 7:30। तो एटा देखुन, सकालु गाधी गुदा दिली। आउ केथले गाधली? मुई तो सकालु नि गाधे, केथले एथरो नि नि सेंटर जोछे ताहाके रेडी करबो। गुधाबो बुढ़ाबो एंता लेट हे जैसी। तो आजि गाधवार कारण हला जिन माणवसा गुरुवार करथिली सेटा नि उठेथे। तो उठाबार लागि एखा ମୁଇଁ ଗାଧି ପକାଲି। ତୋ ଫ୍ରେଣ୍ଡ ମାନେ ସବୁ ବର୍ଷ ଏଖା ମୁଇଁ ତାର୍ ନେକ୍ସଟ ଦିନ ଶୁକ୍ରବାର ଦିନ ଉଠାସି, କେବେ ବି ହରତର ହେଇକରିନି ଉଠେଇ ପକାଏ। ତୋ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଚାହା ଆଉ ଚକେଲ ଖାଉଥିଲି, ଆଉ ନିନିର୍ ବାପା ଖାଇକରି ଗଲେ ନ ସେମାନେ। ସରି, ନି ଯିବାର ତାଲି ଯିବେ ଗାଡ଼ି ଚଲେଇ। ତ ଏଇଟା ସେମାନଙ୍କେ ଦେଇଦେଲି, ଆଉ ତାର୍ ପରେ ଏଇଟା ମୁଇଁ ଖାଉଛେ। ତ ଏଇଟା ମୋର୍ ଲାଗି ଚକେଲ ଦୁଇଟା ରଖିଥିଲି, ତ ନିନି ଆସିଲା ଫେର୍ ଖାଉଛେ। ତ ଏଇଟା ମୁଇଁ ଭୁଜା ଟିକେ ଖାଇଦେଉଛେ। ଆଉ ଆଜି ଯିବାର ଅଛି, ଆପଣମାନେ ତ ଜାଣିଥିବେ ନ ଥମ୍ନେଲ୍ ଦେଖିକରି, ମାର୍କେଟ ଯେନ୍ଟାକି ଶୁକ୍ରବାର ବଜାର ଆମର ଇନର୍ ଚେରଛକ ବଜାର। ତ ଆପଣମାନେ କାଣା ବୋଲ୍ସି? ତୋ ପ୍ଲିଜ୍, ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରିବେ, ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସଙ୍ଗେ। ଆଉ ନିହାତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ନିନିର ବଦମାସି ତାର ଇ ଧନ୍ଦା ଏଖା। ତ ଏଟା ତାର ମୁଣ୍ଡର ବାଲ୍କେ ସଙ୍କଲି ଦେଉଥିଲି ଟିକେ, ଆଉ ସେ ବି ମୋର ସାଙ୍ଗେ ଫେର୍ ଘେକ୍ ହେଇ ପକଉଛେ। ତାର ବାପା ସାଙ୍ଗେ ଘେକ୍ ହେଇଥିଲା ନ ଆରୁ। ତ ଛୁଆମାନେ ଏନ୍ତା ଏଖା କରସନ୍, ମୁଇଁ ବି ଏନ୍ତା କରୁଥିଲି। ମୋର ଭାଗ ଖେଇକରି ସବୁଦିନ ମୋର ମା ସଙ୍ଗେ ଟିକେ ଆର୍ ଟିକେ ନି ଖଉଥିଲେ ନିକେ, ମୋତେ ଭଲସେ ଶାନ୍ତି ନି ଲାଗୁଥାଇ। 20 ଥର ସବକଟା ଟିକେ ଟିକେ ଖଉଥିଲି। ତ ଛୁଆ ଲୋକମାନେ ଏନ୍ତା କରସନ୍। ନାଇଁ ନାଇଁ, ତାର ବାପା ସାଙ୍ଗେ ଖାଇଲା, ଆଉ ଇଟା ପଛେ ମୋର ସାଙ୍ଗେ ଖାଉଛେ। ତ ଦେଖୁନ୍, ଇଟା ଚାହା ଚୁଇ ପିସାରଲି, ଆଉ ଇଟା ଜୁଗ୍ରେ ଜାଗ୍ରେ କରି ଇଟା ସଫା ସୁତୁରା କରିଦେମି, ଆଉ ଫେର୍ ନିନିକେ ନେଇ ଦେବାର ଅଛି ସେଣ୍ଟର। ତ ଏଇଟା ଦେଖୁନ୍, ତାର ବାପା ଫେର୍ ଗାଡ଼ି ଚଲେଇ ଯାଉଛନ୍ ନ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, 9:30 ବାଜି ଯାଇଥିଲା ନ। ତ ଏଇଟା ନିନିକେ ନେଇ ଦେସି ବେଲି, ତ ଦୋକାନ ଏଇଟା 5ଟା ଘିନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ। ଇହାଦେ ଟାଇମ୍ ହେଇଯାଇଛେ 9:30। ତ ଆମେ 2:30 ଭେବ ବଜାର ଯାଉଛୁ। ଆଜି ମୋର ଭେବ ପରେ ନାସ୍ତା ଖୁଆବେ ଖୁଆବେ କେ କାଣା ଖୁଆବ? ଟିଫିନ ହେବା ନା କାଲଣ? ଦେଖ ପେଟ ଟିଫିନ ଖୁଆବେ ପରେ ମତେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଜି ଟିକେ ଆମର ମାର୍କେଟ ବୁଲାମି। ତ ମୋର ଭେବ ଅଛନ୍, ଟିକେ ସୁଟ କରିଦେବେ ସେଥିର ଲାଗି। ତ ଆମେ ଚାଲୁ 2:30 ଭେବ ବଜାର, ଆଉ ଆପଣ ମାନେ ବି ଆମର ସାଙ୍ଗେ ଚାଲୁନ୍। ଆଜି ଟିକେ ବୁଲମା, ଟିକେ ଏନ୍ଜୟ କରମା ବଜାରରେ। କାଣେ ତୋରା ଧନୁଯାତ୍ରା ତ ଦେଖି ଯାଇନି ହେଲା? ତ ଏଇଟା ମାର୍କେଟ ଯାଉଛୁ, ସବୁ କାଁ କାଁ ଖୁଆଇବେ ପରେ, ଗୁପଚୁପ ଫୁପଚୁପ ଯାହା ଥିବା ସବୁ ବିକି ବି ଦେମି ଦରକାର ପଡ଼ିଲେ। ଫାଇନାଲି ଫ୍ରେଣ୍ଡ, ମାର୍କେଟ ପହଞ୍ଚି ଯିବାର ଉପରେ ଅଛେ ଦେଖୁନ୍। ଏଇଟା ଆଉ ପାକେ ପାକେ ପଲେଇ 2:30 ହେବ, ଆଉ ଆଗାଡ଼େ ମୋର ବହୁମାନେ ଯାଉଛନ୍। ତ ଏଇଟା ଟିକେ ମୁଇଁ ଭିଡ଼ିଓ ବନାଉଥିଲି। ତ ଫାଇନାଲି ପହଞ୍ଚିଗଲି ମାର୍କେଟ ଦେଖୁନ୍। ଆଉ ମୁଇଁ ଇଟା ନିନିର ବାପାର ଲାଗି ଚପଲ ଗୁଟେ କିଣିବାର ଥିଲା, ତ ଏଇଟା କିଣିନେମି ବୋଲି ଚପଲ ଦୋକାନ ପାଖକେ ଆସିଲି। ଯେ ଚପଲ ଦୋକାନ ବାଲା କହୁଛନ୍ କି, ଏ ନନି ଫଟୋ ଭିଡ଼ିଓ କରୁଛୁ କେ ବୋଲିଥିଲେ ସେ ମୋର ଭେବକେ। ତ ହେ ହେ ବୋଲିଥିଲେ ସେ ମୋର ଭେବର ହସୁଥିଲେ। ତ ଏଇଟା ଦେଖୁନ୍, ଆଉ ଏଇଟା ଡେଲି ୟୁଜ୍ କରବାର୍ ଲାଗି ଚପଲ। ସବୁଥର ଏଖା ମୁଁ ମାର୍କେଟ ନୁ ଘିନି ଆନିଦେସି, ସେମାନେ କେବେ ନି ଘିନନ୍। ତାଙ୍କର ଲାଗି ସେଣ୍ଡେଲ ଫେଣ୍ଡେଲ ଘିନବାର ଥିଲେ ସେ ନିଜେ ଘିନସନ୍, ନାଇଁ ତ ମୁଁ ମାର୍କେଟ ନୁ ଘିନି ଆନିଦେସି। ବୋଲେ ଘରେ ଥିବ ବେଲେ ଏନ୍ତା ସେ ସେଣ୍ଡେଲ ଫେଣ୍ଡେଲ ପିନ୍ଧିକରି କେନ୍ ଗାଡ଼ି ଚଲେ ଯେନି ହୁଏ, କେନ୍ ଗାଧି ବୁଡ଼ି। ତ ସେଥିର ଲାଗି ଏଇଟା ଫିତା ଚପଲ ଗୋଟେ ନେଇଦେଲେ ଫୁରସତେ, ସବୁଥର ଏନ୍ତା ଫିତା ଚପଲ ଗୋଟେ ଥିଲେ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଚପଲ ଚୁପଲା ଘିନି ପକାଲି, ଆଉ ଏଇଟା ଫେର୍ ମୋର ଭେବ ଦେଖିପାରିଲେ କୁଲା। ତ ଆଗ ଶୁକ୍ରବାର ଆସିଥିଲେ ପରେ ଯେ କୁଲା ବାଲା ନେଇ ଆସିଥାଏ, ତ ଏଇଟା ଆଜି କିଛି ମାର୍କେଟ ପଛେ ନେଇ କରେ ଗୋ କୁଲା ଗୋଟେ ନେସି ବୋଇଲେ ଦେଖୁନ୍, ଏଇଟା କୁଲା ଘିନୁଛନ୍। ଏଥର ଯେତେ ରେଟ୍ ହେଇଗଲା ନା ଯେ କହୁନି, କୁଲା 200 ଟଙ୍କା, ଆଉ ଛୋଟ ସାଇଜ୍କେ ଆର୍ ଗୋଟେ କେ କୁଲେଇ ବୋଲି ଏଟାକେ 100 ଟଙ୍କା। ତ ଏଇଟା ଘିନି ଘୁନା ପକାଲୁ, ଆଉ ଆସିଗଲୁ ଦେଖୁନ୍ ସୁନା ଦୋକାନ। ସୁନା ଦୋକାନ ବୋଲସି ନ ମୁଇଁ, ସୁନା ରୂପା ଦୋକାନ। ତ ଦେଖୁନ୍ କେତେ କେତେ, ଏଇଟା ଫେର୍ ଫେନ୍ସି ବାଲା ଗୋଟେ କହୁଥିଲେ
କାଣା ଭିଡ଼ିଓ କରୁଛ ବୋଲି ତ ତମକୁ ବି ଟିକେ ଭିଡ଼ିଓ କରସି ବୋଲି ଦେଖୁନ ଏଇଟା ସେ ରାଣୀ ହାର ଭଳିଆ ଦିଶୁଛେ ମଙ୍ଗଳସୂତ୍ରଟେ ମସ୍ତ ପୁରା ଆଉ ଏଇଟା ଦେଖୁନ୍ ସେଇକା ଏଇ କାନରଟା ମାନକେ କାଣା କାଣା କହିସନ୍ ଯେ ମୁଁ ହେତେ ନେଇ ଜାନେ ଏଇଟା ଡିଜାଇନଟା ବୋଲସନ୍ କି କାଣା ଗୋଟେ କହିସନ୍ ଯେ ପୁଆ ଆଉ ଏଇଟା ଦେଖୁନ୍ ସେ କମର ବ୍ୟାଣ୍ଡ କି କାଣା ଗୋଟେ କେତେ ମସ୍ତ ଦିଶୁଛେ ଆର ପାଞ୍ଜଲ ମାନେ ଦେଖୁନ୍ ପୁରା ସିଲଭର ବି ଫେଲ୍ ହେଇଯିବା ଆଉ ରୂପା ବି ଫେଲ୍ ହେଇଯିବା ଯେନ୍ ପାଞ୍ଜଲ ମାନେ ତ ଏଇଟା ଦେଖୁନ୍ ଏନ୍ତା କରି ବହୁତ ଭେରାଇଟିର ଜିନିଷ୍ ମାନେ ଅଛେ ଯେନ୍ଟାକି ପୁରା ଗୋଲ୍ଡ ଭଳିଆ ଦିଶୁଛି ଏଇଟା କର୍ଣ୍ଣ ଫୁଲ୍ ଭଳିଆ ଦିଶୁଛି ଦେଖୁନ୍ ପୁରା ବହୁତ ଭଲ୍ ଆରୁ ଇମାନେ ଦେଖୁନ୍ ଏଇଟା ଫେର୍ ଏଇଟା ପାଞ୍ଜଲ ଗୋଟେ ମୋର ଭେବ ବାଛୁଥିଲେ ତ ଏଇଟା ମୋତେ ବି ଦେଖିକରି ଲୋଭ ଲାଗ୍ଲା ଏଇ ପାଞ୍ଜଲକେ ତ ଦୁଇ ଦେଢ଼ ଶାସ ଭେବ ପାଞ୍ଜଲ ଆଣି ପକାଲୁ ଏ ପାଞ୍ଜଲ ତ ଫ୍ରେଣ୍ଡ ଦେଖୁନ୍ ଏଇଟା ମାର୍କେଟକେ ସମଲା ବେଲେ ଯେନ୍ଟା ଶାଗ ସବ୍ଜି ଆଉ ଟିକେ ମିକେ କପଡ଼ା ଦୋକାନ ଆଡ଼କେ ଟିକେ ଟିକେ ଏଇଟା ସୁଟ୍ କରିଦିଅ ବୋଇଲି ତ ଏଇଟା ଦେଖୁନ୍ ଦେଖି ଆସିଲୁ ଯେ ନିକେ ସବୁଆଡ଼େ ଶାଗ ତୁନ୍ ଗୁର୍ଦୁଟେ ଆଜି ବସିଥିଲା ଆଉ ନା ଇଟା ଶାଗ ସବ୍ଜି ଇଟା ଟିକେ ଶସ୍ତା ହେଇଛେ ବେଶୀ ଦାମ ନୁହେଁ ଯେନ୍ଟାକି 40 ଅଛେ ଆର୍ ଆଲୁ ତ 20 ଅଛେ ଖାଲି ପିଆଜ ଗୋଟେ 80 କି କେତେ ହେଇଥିବା ସେଟା ପିଆଜ ତ ମୁଇଁ ନେଇ ଘିନ୍ବାର୍ ଯେହେତୁ ଆମର ଘରେ ଅଛେ ପିଆଜ ଟିକେ ନାନି ଦେଇଥିଲା ଯେ ମୋର ମଝିଆ ନାନି ତ ଫ୍ରେଣ୍ଡ ଦେଖୁନ୍ ଦେଖି ଆସିଲି ଯେ ଯେନ୍ ଶାଗ ସବ୍ଜି ବାଲା ପାଖେ ଘିନ୍ସୁ ଛୁଟଚା ଆମର ଗାଁର ଲୋକ ଭର୍ତ୍ତି ସମସ୍ତେ ପାଖେ ଘିନୁଛନ୍ ତ ଏଇଟା ଦେଖୁନ୍ ପିଆଜ ଆଲୁ ସମସ୍ତେ ବାଛୁଛନ୍ ତ ଏଠାନେ କିଣିବାର ଥିଲା ଚିନି ତେଲ ରେସନ ସାମାନ କିଣିବାର ଥିଲା ତ ଏଇଟା ମୋର ଭେବ କିଣୁଥିଲି ଆର୍ ମୁଁ ଟିକେ ଭିଡ଼ିଓ ବନାଉଥିଲି କେତେ ଟଙ୍କା ଚିନି ବୋଇଲି ଯେ 45 ଟଙ୍କା ବୋଇଲେ ତ ଏଇଟା ଦେଖୁନ୍ ମୋତେ ବି କିଣିବାର ଥିଲା ଚିନି ତ ଏନ୍ତା ବଜାର ବହୁତ ବଡ଼ ବଜାର ବସିଛି ଆଉ ଏଇଟା ଲାଠର ମାର୍କେଟ ନୁ ବି ବଡ଼ ଲାଠର ତ ଯେନ୍ଟା ଘୁମ୍ପୁଚୁପୁ ଲାଗିଯାଇସି ପୁରା ଆର୍ ଇ ଆମର ଇ ଚାର ଛକ ବଜାର ଯେନିକା ଶୁକ୍ରବାର ମାର୍କେଟ ପୁରା ଫ୍ରି ଆର୍ ବହୁତ ବଡ଼ ଜାଗା ଆଉ ଦେଖୁନ୍ ଇଟା ଫେର୍ ଘେ କାଶ୍ନୁ ଭିଡ଼ ଥିଲା ଯେ ଶାଗ ସବ୍ଜି ଦୋକାନ ଆର୍ ଇଟା ଦେଖୁନ୍ ଟମାଟୋ ବାଛୁଛନ୍ ତ ଇଟା ମୁଇଁ ବି ଇନ ଟମାଟୋ ବାଛାବୁଛି କଲି ଆଉ ଦେଖୁନ୍ ଟିକେ ଏଇଟା ବସିଛେଁ ଆଉ ଏଇଟା ନାନୀ ଗୁଟେ ଆମର ଗାଁର ଏକା ତ ଫ୍ରେଣ୍ଡ ମାନେ ମାର୍କେଟ ବୁଲିଲା ଭିଡ଼ିଓ କେନ୍ତା ଲାଗ୍ଲା ଆପଣମାନେ ଭିଡ଼ିଓ କେନ ଏଣ୍ଡ କରସି ନ ଦେଖା ହେମାର ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସେ ତ ରହିଲି ଫ୍ରେଣ୍ଡ ଲଭ୍ ୟୁ ଅଲ୍ ଜୟ ମା ବସ୍ତ୍ରେନ୍ ବାଏ ତ ଏଇଟା ଦେଖୁନ୍ ଏଇଟା ଶୁକୁଆ କିଣିବାର ଲାଗି ତ ଏଇଟା ମୋର ଭେବକେ କହୁଥିଲି ଉଖେନ୍ ଚାବୁଛି କେ ବୋଲି ତ ଫ୍ରେଣ୍ଡ ଭିଡ଼ିଓ କେନ ଏଣ୍ଡ କରସି ନ ସବୁଆଡ଼େ ଟିକେ ଟିକେ ତ ଦେଖିଦେଲି ନିହାତି କମେଣ୍ଟ ମାଧ୍ୟମରେ ବତାବେ ଏଇଟା ମୋର ଆଶା ଭରସା ବିଶ୍ୱାସ ଆପଣମାନଙ୍କର କମେଣ୍ଟ ଲାଗି ରହିଲି।